ପ୍ରଥମ କଥା ହେଉଛି, ମୁଁ ଯାହା ଦେଖୁଥିଲି ଯେ ଯେଉଁ ଜେଏମ୍ଏଫ୍ସି ସାଲେପୁର କୋର୍ଟ ଯେଉଁ ନେଇଛନ୍ତି ପ୍ରାଇଭେସି କେସ୍ ବୋଲି ହୋଲ୍ଡ କରୁଛନ୍ତି, ସେ କଗ୍ନାଇଜ୍ଡ ନେଇନାହାନ୍ତି ଏବଂ ତାକୁ ସ୍ପେଶାଲ କୋର୍ଟକୁ ପଠାଇ ଦେଇଛନ୍ତି ଫର୍ ଟ୍ରାଏଲ୍। ତେଣୁ ବର୍ତ୍ତମାନ ସେ ପଟିଲା ପରିସ୍ଥିତିରେ ନିଶ୍ଚିତ ଭାବରେ ବୋଧେ ସେ ପୁଣି ବେକ୍ କରିପାରେ ଏବଂ ବେକ୍ କଲେ ମାଜିଷ୍ଟ୍ରେଟଙ୍କ ପାଖକୁ ପୁଣି ଆସିବ, ମାଜିଷ୍ଟ୍ରେଟ ପୁଣି କଗ୍ନାଇଜ୍ ନେବେ, କଗ୍ନାଇଜ୍ ନେଲା ପରେ ଗୋଟେ ପ୍ରୋସେସ୍ ଇସ୍ୟୁ କରିବେ ଏବଂ ଯେହେତୁ ଗୋଟେ କମ୍ପ୍ଲେନ୍ କେସ୍ ଅଛି ନିଶ୍ଚିତ ଭାବେ ଗୋଟେ ପ୍ରଥମେ ଗୋଟେ ସମନ ଇସ୍ୟୁ କରିବେ। ସମନ କରିସାରିଲା ପରେ ଯଦି ସେ ତାର ରେସ୍ପନ୍ସରେ ପ୍ରତାପ ଜେନା ଆଇଦର ହାଇକୋର୍ଟକୁ ଆସିବେ ବା ଆପିଅର କରିବେ, ଆପିଅର ତ ନିଶ୍ଚିତ କରିବେ ନାହିଁ, କିନ୍ତୁ 308 ଅଛି ନିଶ୍ଚିତ ହାଇକୋର୍ଟକୁ ଆସିବେ। ହାଇକୋର୍ଟଙ୍କ ତାପରେ ପରବର୍ତ୍ତୀ ସେ ଅର୍ଡରଟାକୁ ଚ୍ୟାଲେଞ୍ଜ କରି ଆସିପାରନ୍ତି ବା ସେ ଅର୍ଡର ଏଗେନଷ୍ଟ ଆଣ୍ଟିସିପେଟିଭ ବିଲ୍ ଆସିପାରନ୍ତି। ତେଣୁ ପରବର୍ତ୍ତୀ ପରିସ୍ଥିତି ତାଙ୍କ ଉପରେ ଡିପେଣ୍ଡ କରୁଛି ସେ କ'ଣ କରିବେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ମାଜିଷ୍ଟ୍ରେଟ ପ୍ରାଇଭେସି କେସ୍ ବୋଲି ହୋଲ୍ଡ କରୁଛନ୍ତି, କଗ୍ନାଇଜ୍ ନେଇନାହାନ୍ତି, ତେଣୁ କଗ୍ନାଇଜ୍ ନେଲା ପରେ ହିଁ ଯାହା କିଛି ହେଇପାରିବ। ତେଣୁ ବର୍ତ୍ତମାନ ଯେଉଁ ଅର୍ଡରଟା ଆପଣମାନଙ୍କ ପାଖରେ ଆସୁଛି 15 ଅର୍ଡରଟା ଗଲା 15 ଅର୍ଡରଟା, ତାପରେ ମାଜିଷ୍ଟ୍ରେଟ କଗ୍ନାଇଜ୍ ନେଲା ପରେ ହିଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇପାରିବ ବୋଲି କୁହାଯାଇପାରିବ। ଦେଖନ୍ତୁ ସେଇ ପଟିଲା କେସ୍ ତ ପାଖାପାଖି ବୋଧେ 12 ଜଣଙ୍କ ନାଁରେ ଚାର୍ଜସିଟ୍ ଦେଇଥିଲା ପୋଲିସ, ପ୍ରତାପ ଜେନା ଏଗେନଷ୍ଟ ଦେଇନଥିଲା, ବର୍ତ୍ତମାନ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରି ସେଥିରେ କଗ୍ନାଇଜ୍ରେ ନିଆଯାଇଛି ଏବଂ ସେହି 12 ଜଣଙ୍କ ଭିତରୁ ବୋଧେ ଜଣେ ଏକ୍ସପାୟର କରିଯାଇଛି ବା ମୃତ୍ୟୁ ମର୍ଡର ହୋଇଯାଇଛି, ବାକି ତ 11 ଜଣ ଖଣ୍ଡେ ଟ୍ରାଏଲ୍ ଫେସ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଇଏ ଯେହେତୁ ସ୍ପେଶାଲ ଅଛନ୍ତି ଏମ୍ଏଲ୍ଏ ଅଛନ୍ତି ପ୍ରେଜେଣ୍ଟ ସିଟିଂ ଏମ୍ଏଲ୍ଏ ଅଛନ୍ତି, ତେଣୁ ଯେତେବେଳେ ତାଙ୍କ ପାଖକୁ ଟ୍ରାଏଲ୍ ପାଇଁ ଆସିବ, ଯେତେବେଳେ ବର୍ତ୍ତମାନ ତାଙ୍କ ଆପିୟରାନ୍ସ ହେବ, ଆପିୟରାନ୍ସ ହୋଇସାରିଲା ପରେ ସିଏ ତାକୁ ପୁଣି ଉପରକୋର୍ଟକୁ ପଠାଇ ଦିଆଯିବ, ସ୍ପେଶାଲ କୋର୍ଟ ଭୁବନେଶ୍ୱର ପଠାଇ ଦିଆଯିବ। ସ୍ପେଶାଲ କୋର୍ଟରେ ସେ ଜଣେ ଲୋକ ହିଁ ଟ୍ରାଏଲ୍ ଫେସ୍ କରିବେ, କାରଣ ଯେହେତୁ ଜଣେ ସିଟିଂ ଏମ୍ଏଲ୍ଏ ଏବଂ ସେ କୋର୍ଟଟା ମେଣ୍ଟ ହେଇଛି ଓନ୍ଲି ଫର୍ ଡିସ୍ପୋଜାଲ୍ ଅଫ୍ ଦି ଏମ୍ଏଲ୍ଏ ଏମ୍ପି କେସ୍, ସ୍ପେଶାଲ କୋର୍ଟ ହେଇଛି, ତେଣୁ ସେଠି କୋର୍ଟ ଭୁବନେଶ୍ୱର କୋର୍ଟ ହେବ, ଯଦିଓ ବାକି 11 ଜଣ ଟ୍ରାଏଲ୍ ଫେସ୍ କରୁଛନ୍ତି ସାଲେପୁର। ଦେଖନ୍ତୁ ବର୍ତ୍ତମାନ ପଦାର୍ଥ ଆମେ ତ କହିପାରିବା ଯେହେତୁ ମାନ୍ୟବର ମାଜିଷ୍ଟ୍ରେଟ ତାକୁ କଗ୍ନାଇଜ୍ ମାନେ ପ୍ରାଇଭେସି କେସ୍ କହିକି କଗ୍ନାଇଜ୍ ନେଇନାହାନ୍ତି, ଯଦିଓ କଗ୍ନାଇଜ୍ ନିଶ୍ଚିତ ନେବେ, ତେଣୁ ନିଶ୍ଚିତ ଭାବେ ଆମେ କହିପାରୁଛେ ପୋଲିସ ଯେଉଁ ତାଙ୍କ ଏଗେନ୍ଷ୍ଟରେ ଦେଇଥିଲା ଯେ ପୋଲିସ ଗୋଟେ ପ୍ରାଇଭେସି ମେକଅପ୍ କେସ୍ ହେଉନାହିଁ ବୋଲିକି ତେଣୁ ଚାର୍ଜସିଟ୍କୁ ଡିଲିଟ୍ କରିଦେଇଥିଲା, ତେଣୁ କିଛି ପୋଲିସର ଯେଉଁ ଇନ୍ଭେଷ୍ଟିଗେସନଟା ପ୍ରପର୍ ହେଇନି ବୋଲିକି ତାକୁ ତାରି ବେସ୍ କରିକି ନେଇଛନ୍ତି ଏବଂ ଏହାପରେ ମଧ୍ୟ ସ୍ପେସିଫିକ୍ ଭାବରେ ଯେଉଁ ଷ୍ଟେଟମେଣ୍ଟଟା, କାରଣ ତାଙ୍କର କମ୍ପ୍ଲେନଙ୍କର ନିଶ୍ଚିତ କେସ୍ ଥିଲା ଯେ ପୋଲିସ ଆମ ଷ୍ଟେଟମେଣ୍ଟକୁ ପ୍ରପର୍ଲି ରେକର୍ଡ କରିନାହିଁ ଏବଂ ଯେହେତୁ ସେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରି ଚାର୍ଜସିଟ୍ ନାଁଟା କଟିଗଲା ପରେ ଡିଲିଟ୍ ହେଇଗଲା ପରେ ତାକୁ ବର୍ତ୍ତମାନ ପ୍ରୋଟେଷ୍ଟ ପିଟିସନ ହେଲା ଏବଂ ସେଥିରେ ଷ୍ଟେଟମେଣ୍ଟ କମ୍ପ୍ଲେନାଣ୍ଟ ଷ୍ଟେଟମେଣ୍ଟ କମ୍ପ୍ଲେନ୍ କେସ୍ ଏବଂ ଅନ୍ୟ ଷ୍ଟେଟମେଣ୍ଟଙ୍କ ଉପରେ ଆଧାର କରିକି ଯେହେତୁ ଆଗରୁ କ'ଣ ଧମକ ଦେଇଥିଲେ ମାରିବା ପାଇଁ ଧମକ ଦେଇଥିଲେ ବୋଲି ଅଭିଯୋଗ ଅଛି, ତେଣୁ ସେହି ଆଧାରରେ 120B କ୍ରିମିନାଲ କନ୍ସ୍ପିରାସି ତାଙ୍କ ନାଁରେ ମେନ୍ଲି କେସ୍ଟା ହେଇଛି, ବର୍ତ୍ତମାନ ପ୍ରାଇଭେସି କେସ୍ ନିଆ ହେଇଛି ଏବଂ କଗ୍ନାଇଜ୍ ନେଲା ପରେ ପରବର୍ତ୍ତୀ ଆଇନଗତ ବ୍ୟବସ୍ଥା ଯାହା କିଛି ରହିବ।